ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଛନ୍ତି କି ମୁଁ କ'ଣ ଆସି ଏଠି ବସିଯାଇଛି? ଏଠି ହେଉଛି ମୋ ବଡ଼ ବାପାଙ୍କ ଘର ଆଉ ଭଉଣୀ ଆସିବାର ଥିଲା, ତ ତାକୁ କହିବାର ଥିଲା କି ଚାବି କେଉଁଠି। ସେଥିପାଇଁ ମୁଁ ବସିଛି ଆଉ ମୋ ସହିତ ଏ ଛେଳି ଛୁଆମାନେ ବି ବସିଛନ୍ତି, କାହିଁକିନା ବଡ଼ ମା ଛେଳି ନେଇକି ଯାଇଛନ୍ତି ଭାରି ଆଉ ମୁଁ ଏଠି ବସିଛି। ତାପରେ ଘରକୁ ପଳେଇ ଆସିଲି, ଦେଖିଲି ହେଉଛି ଆଳୁ କଷା, ମମି ବନାଉଛନ୍ତି ଆଳୁ କଷା ଆଉ ତା ସହିତ ମୋତେ ମିଳିଗଲା ମିରିଣ୍ଡା ଥଣ୍ଡା ପିଇବା ପାଇଁ। ଆଉ ତାପରେ ଯେହେତୁ ମୋତେ ବହୁତ ଜୋରସେ ଭୋକ ଲାଗିଲା, ତ ମୁଁ ପଳେଇ ଆସିଲି ବିଭିନ୍ନ ପ୍ରକାର ଶାଗ ଆଉ ବାଇଗଣ ଭଜା ଖାଇବା ପାଇଁ ଆଉ ତରକାରୀ ସହିତ ବି। ତାପରେ ସନ୍ଧ୍ୟା ହେଇଗଲା, ତ ମୁଁ ବନେଇ ଦେଉଛି ବର୍ତ୍ତମାନ କ୍ଷୀର ଚା ଆଉ କ୍ଷୀର ଚା ସହିତ ଖାଇବୁ ଆମେ ଚୁଡ଼ା ଭଜା। ଆପଣମାନେ କ୍ଷୀର ଚା ସହିତ ଚୁଡ଼ା ଭଜା ଖାଇଛନ୍ତି ନା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୁଁ ଟିକେ ମାନେ ଧୀରେ ଧୀରେ ପକେଇକି ଖାଉଛି, ତ ଚୁଡ଼ାକୁ ଚାହାରେ ପକେଇ ଖାଇବାର ମଜା ହିଁ ଅଲଗା ପ୍ରକାର। ଆପଣମାନେ ଖାଆନ୍ତୁ, ଟ୍ରାଏ କରନ୍ତୁ, ଚାହା ପିଇବା ସହିତ ଚୁଡ଼ା ମଧ୍ୟ ଖାଆନ୍ତୁ, ଦେଶୀ ଖାଇବା। ତାପରେ ହେଇଗଲା ମାନେ ରାତି ଖାଇବା ବନେଇବା ପାଇଁ ରାତି ହେଇଗଲା। ତ ସନ୍ଧ୍ୟା ପରେ ମୁଁ ଆଉ ସନ୍ଧ୍ୟା ପରେ ତ ଆପଣମାନେ ଦେଖିଲେ କି ମୁଁ ଚା ପିଇ ସାରିଛି ଆଉ ଚୁଡ଼ା ବି ଖାଇସାରିଛି। ଆଉ ମୁଁ ଏଠି ବନାଉଛି ଅମୃତଭଣ୍ଡା ଆଳୁ ସନ୍ତୁଳା, କାହିଁକିନା ମୋର ଇଏ ବହୁତ ପସନ୍ଦ। ଆପଣମାନେ ସନ୍ତୁଳା ଖାଆନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, କିଛି ରୋଗ ବି ଆପଣଙ୍କୁ ହେବନି। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ଅମୃତଭଣ୍ଡା ପକାଇଛି, କାହିଁକିନା କଖାରୁ ନଥିଲା। ତ ମୁଁ ଏବେ ହଳଦୀ ପକାଇ ଦେଉଛି, ଲୁଣ ପକାଇ ଦେଉଛି, ମୋ ସନ୍ତୁଳା ଏବେ ରେଡ଼ି ହେଇଯିବ ଆଉ ଆମ ଘର ଲୋକ ସମସ୍ତେ ବସି ଖାଇବୁ ରୁଟି ଆଉ ଆଳୁ ସନ୍ତୁଳା, ଆଳୁ ଅମୃତଭଣ୍ଡା ସନ୍ତୁଳା। ଆଉ ଡାଲମା ବି ଥିଲା ଦିନର, ତ ଆମେ ଯିଏ ଭାତ ଖାଇବାର ଥିବ ସେ ଭାତ ଡାଲମା ସନ୍ତୁଳା ଖାଇବେ ଆଉ ଯିଏ ରୁଟି ଖାଇବାର ଥିବ ରୁଟି ସନ୍ତୁଳା ଖାଇବେ ଆଉ କ୍ଷୀର ମଧ୍ୟ। ତ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି କି ଆପଣମାନେ ଏମିତି ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। Thank you so much, bye bye, take care.